खाऊे कि भाव में अनेक जीव जेहेतु ये पूर्व स्वर्ग में कहते भगवान आ जीव ये अनादि काल अच्छा तेणु जीव आउ भगवान अनादि काल सहित भगवान अर्जुन कह अर्जुन तोर मोर अनेक जन्म एम बीतानी से सब मुझे जानी तुम्हें जान ना भगवान मुझे जानी कि तुम्हें जेहे जीव तुम्हें ये बुझीपार तेणुक आम मैंने जो संसार आम देखुचे कि वास्तविक आम मैंने खाली कि शरीर आमको भगवान पूर्व जन्म कर्म अनुसार प्रकृति किंतु आमर ये भितर जो रही आत्मा वास्तविक आम मालिक हूँ ये शरीर आत्मा हूँ शरीर मालिक आम परीक्षा हूँ आत्मा आम शरीर नुहे मैंने शरीर मृत्यु समय कौन हो नष्ट कर दि जाऊ लोक कहले से चलीगले से चलीगले मैंने कड़े गले किए गला आत्मा शरीर को छाड़ी चलीगला जदि शरीर नित्य होता तो शरीर नित्य आम पाखे उपस्थित से था उपस्थित से रोना नष्ट कर दि जाए क्या से रही अनित्य शरीर ताको मिली आम जेजे बसीचे समस्त शरीर भिन्न भिन्न प्रकार समस्त कर्म भी भिन्न भिन्न प्रकार समस्त भावना भी भिन्न भिन्न प्रकार कहीं रही मूल कारण कौन ना मूल कारण हूँ ये जो आम प्रारब्ध अनुसार आम पूर्वजन्म जो कर्म गुड़ा करे से कर्म फल स्वरूप आमको शरीर मिली क्या कौ शरीर मिली ए विषय आम आलोचना करुले ठीक से भाव आम मान को भगवान जेहेतु आम हूँ नित्य आत्मा हूँ नित्य आम से आत्मा आमको शरीर मिलू के मिलू ना तर पूर्वजन्म कर्म अनुसार शरीर मिलू तेनाली अनेक जन्म धरिकी विभिन्न प्रकार कर्म कर आसीचे से जो कर्म करते से कर्म फल जो परिपक्व होते आम पाखक आस उपस्थित होमें से सुख व दुख भल मंद सबकि आम पाखे जो पहुँचुची से समय आम भोग करे तेनाली से कहारी को दोषारोप करा उचित नुह कारण ए भगवान द्वितीय थे कह जीव हूँ कौन सुख दुख पाई किए दायी ना सुख दुखर कारण जीव अटे जीव भगवान ये निजे कहते जीव सुख दुख पाई दायी आउ कई दायी नुह तेणु ये सरकार कहले कौन ना यही प्रकार जीव भूत प्रकृति त्रिकोण को उपभोग कर भूत प्रकृति जीवन जापन कै भूत प्रकृति संस्पर्शन आसुवा जो एपरी हुए तेणु से भल और मंद विभिन्न जीव जीव जोनि प्राप्त हुए तेणु भगवान आम जो भगवान हूँ सब चीज आनंदमय आम हूँ अंश क्या भगवत गीतार निजे कहते नई मस जीव लोक जीव भूत सनातन आम मान भगवान अंश भगवान आम मैं अंश आम आम मैंने भावचे भगवान को आम ठार बहुत दूर अच्छा सहित आम किसी संबंध ना तेणु आम आम परिवार आम बंधु बांधव बोध ये आम संबंधी भगवान बोध आम संबंधी नुहति कि वास्तविक यहाँ हूँ आम अज्ञानता कारण ये जो शरीर में आम जो आसीले ये शरीर में आसवर आम यही मान सहित आम रिलेसनशिप डेभलप कला कि शरीर जो आम नष्ट आ सकते आम संबंध नुँ आम कौ जगार जन्म हवा पुणी सहित संबंधित हो जिते दिन बचीचे से भर यही सहित आम संबंधित रही कितु भगवान जेको शरीर आम प्राप्त हेले भी भगवान परमात्मा रूप में आम हृदय रही आम भगवान अंश भगवान सहित सब जन्म आम संबंध रही कारण भगवान निजे कौन आमर आम हृदय भगवान निवास कर समस्त हृदय भगवान निवास कर बसीचे आम निजर लोक मैंने आम पाखे नई पारती आम पाखे किए अच्छा भगवान अच्छा भगवान जीव को केवल भी छाड़ी जीवे ना आत्मा परमात्मा एक भितर एत घनिष्ठ संबंध रही परस्पर भगवान केवल जीव आत्मा को छाड़े ना कि आत्मा ये गुण संग जो भगवान पाखु दूरे आत्मा दूरे परमात्मा केवल जीव पाख दूरा से प्रहलाद महाराज कहते श्रीमद भागवत सप्तस्कंधे यथा ही पुरुष श्रेय विष्णुपाद प्रसर्पण जदेश सर्वभूतान प्रिय आत्मस्वर स्वरूप
ଡଲାର ମରା ଯେ କଥା ଦୈତ୍ୟ ବାଳକମାନଙ୍କୁ କହୁଛନ୍ତି, ଅସୁର ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି, ହେ ଦୈତ୍ୟ ବାଳକମାନେ ତୁମେମାନେ ଜାଣ ଏ ସଂସାରରେ ସବୁଠାରୁ ପ୍ରିୟ ହେଉଛନ୍ତି ଭଗବାନ। କାରଣ ଭଗବାନ ଜୀବ ଆମ ପାଖରେ କେବେ ବି କୌଣସି ଉପାୟରେ ଭଗବାନ ଛାଡ଼ିକି ଯିବେନି। ଯେମିତି ପିତାମାତା ତାଙ୍କର ସନ୍ତାନ ତାଙ୍କୁ ଯେତେ ରିଜେକ୍ଟ କଲେ ବି ପିତାମାତା ଯେମିତି ସନ୍ତାନ ପ୍ରତି ତାଙ୍କର ଆଟାଚମେଣ୍ଟ ରହିଛି, ଆସକ୍ତ ରହିଛି, ପରମାତ୍ମାଙ୍କର ଆତ୍ମା ପ୍ରତି ସେହିଭଳି ଆସକ୍ତ ରହିଛି। କିନ୍ତୁ ସେଇଟା ଆମେ ବୁଝିନେ, ଆମେ ଜାଣିନେ ଯେ ଭଗବାନଙ୍କ ସହିତ ଆମର ଏ ଘନିଷ୍ଠତା ରହିଛି। ତେଣୁ ଆମେ ଭଗବାନଙ୍କୁ ଭୁଲିକି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟ ଧନ୍ଦାରେ ମାତିଛେ। କେତେ ଦିନ ମାତିବା, ବଞ୍ଚିଥିବା ମତ ଆମେ ମାତିବା, ମୃତ୍ୟୁ ହେଇଗଲେ ଭଲ। ଯାହାଙ୍କ ପାଇଁ ଆମେ ମାତୁଛେ ବାସ୍ତବ ଆମେ ବୁଝିନେ କାହା ପାଇଁ ମାତିବା ଦରକାର, ସେଇଟା ଆମେ ବୁଝିନେ। ସେଥିପାଇଁ ଆମେ ଏ ଯେଉଁ ସୁଖ ଦୁଃଖ ପାଇଁ ନିଜେ ଆମେ ଦାୟୀ। ଆମକୁ ଯେଉଁ ଶରୀର ମିଳିବ ଆମେମାନେ ସମସ୍ତେ ଏଠି ବସିଛେ, ଆମେ ପ୍ରିପେୟାର ହେବା, ଯେମିତି ପ୍ରିପେୟାର ହେବା ତଦନ୍ତ ଆମକୁ ଆଗାମୀ ଦିନରେ ଗୋଟେ ଶରୀର ମିଳିବ। ଯେତେବେଳେ ଆମର ମୃତ୍ୟୁ ହେବ, ଏ ଆତ୍ମା ଯେତେବେଳେ ଏ ଶରୀରକୁ ଛାଡ଼ିବ, ସେ ଶରୀରର ପ୍ରିପାରେସନ ଅନୁସାରେ ଏ ଶରୀରରେ ଯାହା ଯାହା ସବୁ କର୍ମ କରିଛି ତଦନୁଯାୟୀ ତା ପାଖରେ ଆସି ଗୋଟେ ଶରୀର ପହଞ୍ଚିଯିବ, ସେ ଶରୀରକୁ ତାକୁ ହିଁ ତାକୁ ମିଳିବ। ତ ଏଠି ପ୍ରଭୁପାଦ ମହାରାଜ ସେ ଦେଖୁଛନ୍ତି କେତେବେଳେ ତା ପଶୁ ଶରୀର ମିଳିବ, ପକ୍ଷୀ ଶରୀର ମିଳିବ, କୀଟ ପତଙ୍ଗ ତରୁ ଯାହା ଯେତେ ପ୍ରକାର। କାରଣ ଆମେ ନିଶ୍ଚିତ ଭାଗବତ ମଧ୍ୟ ଦେଖିବା ମହାରାଜ ଋଷଭଦେବଙ୍କର ବଡ଼ ପୁତ୍ରଙ୍କ ନାମ ଥିଲା ଭରତ, ଯାହାଙ୍କ ନାମରେ ଭାରତ ଭୂମି ଆସି ଯାଇଛି। ସେ ମହାରାଜ ଋଷଭଦେବଙ୍କର ଫଲୋ ରହୁଛନ୍ତି ଆମର ଜୈନମାନେ, ଜୈନ ଧର୍ମ ଗୋଟେ ନାହିଁ କି, ସେ ଜୈନ ଧର୍ମ ହେଉଛି ମହାରାଜ ଋଷଭଦେବଙ୍କର ଫଲୋ। ସେ ମହାରାଜ ଋଷଭଦେବ ଲାଷ୍ଟ ମୋମେଣ୍ଟ ଏଇଭଳି ଭାବରେ ଦିଗାମ୍ବର ହେଇକି ସେ ଚାଲିଗଲେ, ମାନେ ସେ ଭଗବାନ ଶୁଣି ନିଜେ ଭଗବାନଙ୍କ ସତ୍ୟ ସର୍ବତା ସେ ଆସିକି ସେ ପଥଟା ଆମକୁ ଶିକ୍ଷା ଦେଲେ, ଡିଟାଚମେଣ୍ଟ, କମ୍ପ୍ଲିଟଲି ଡିଟାଚମେଣ୍ଟ। ତେଣୁ ଯେଉଁ ଜୈନମାନେ ସେମାନେ କମ୍ପ୍ଲିଟ ଡିଟାଚ ହେଇଗଲେ, କାହା ସାଥିରେ ତାଙ୍କ ସମ୍ବନ୍ଧ, ତେଣୁ ସେ ତଳେ ଭୂମିରେ ଶୋଉଥିବେ ସେମାନେ, ଏବଂ କୌଣସି ବସ୍ତ୍ର ସେ ପିନ୍ଧୁନଥିବେ, ସେ ଯେକୌଣସି କଣ୍ଟ୍ରି ଯାଆନ୍ତୁ ଯେତେ ଶୀତ ପଡ଼ୁ ସେ ଖାଲି ମାନେ ବସ୍ତ୍ର ୟୁଜ୍ କରିବେ ନାହିଁ ସେମାନେ, ଯେଉଁମାନେ ଦିବ୍ୟାଙ୍ଗ। ଆଉ ଯେଉଁମାନେ ବସ୍ତ୍ର ପିନ୍ଧୁଛନ୍ତି ସେମାନେ ବସ୍ତ୍ର ପିନ୍ଧି ଧଳା ଅଲଗା ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ଯେଉଁମାନେ ମାନେ ପୁରା ଡ୍ରେସ୍ ଯେଉଁମାନେ ନ ପିନ୍ଧନ୍ତି ସେମାନେ ସେମିତି ହିଁ ଖୋଲିବେ। ତେଣୁ ସେମାନଙ୍କର ଜୀବନଶୈଳୀ ଅଲଗା ପ୍ରକାର ରହିଛି। ତେଣୁ ଠିକ୍ ସେହିଭଳି ଭାବରେ ଏଠି ସେଇ ଯେଉଁ ଋଷଭଦେବ ତାର ପୁତ୍ର ନାଁ ଥିଲା ଭରତ, ସେ ଭରତ ସେ ତାଙ୍କର ଯେତେବେଳେ ସବୁ ଦାୟିତ୍ୱ ଅନ୍ୟ ଭାଇମାନଙ୍କୁ ସବୁ ବାଣ୍ଟିକି ଶେଷରେ ସେ ବନକୁ ଚାଲିଗଲେ ତପସ୍ୟା କରିବା ପାଇଁ, ତେଣୁ ସେ ତପସ୍ୟା କରିବାକୁ ଯାଇ ସେ ଯେଉଁଠି ଗୋଟେ ଆଶ୍ରମ ବନେଇଲେ ଗୋଟେ ନଦୀ କୂଳରେ, ସେଇଠି ସେ ସଦାବେଳେ ରହୁଥିଲେ, ଭଜନ କୃଷି ତାଙ୍କର ସାଧନା କରୁଥିଲେ। ହଠାତ୍ ଗୋଟେ ଦିନ ଦେଖିଲେ ଗୋଟେ ଅନ୍ତଃସତ୍ତ୍ୱା ମୃଗୁଣୀ ତାଙ୍କୁ ଗୋଟେ ବାଘ ଯେତେବେଳେ ତାଙ୍କୁ ପଛରେ ଗୋଡ଼ଉଥିଲା, ସେ ଭୟଭୀତ ହୋଇକି ସେ କ'ଣ କଲେ ନା ଏଇ ଆଶ୍ରମ ଆଡ଼କୁ ପଳେଇ ଆସିଲେ। ଆଶ୍ରମ ଆଡ଼କୁ ଯେତେବେଳେ ପଳେଇ ଆସିଲେ ଆଶ୍ରମ ପାଖରେ ଗୋଟେ ନଦୀ ପଡ଼ିଯାଉଛି, ଏବଂ ସେ ଭୟଭୀତ ହୋଇକି ସେ ନଦୀକୁ ଲମ୍ବ ପ୍ରଦାନ କଲେ। ଏଠି ମୃଗୁଣୀ ଯେତେବେଳେ ଅନ୍ତଃସତ୍ତ୍ୱ ଥିଲା ସେ ଭୟଭୀତ ହୋଇ ସେଠି ସେ ପ୍ରସବ କରିପକାଇଲା ଛୁଆଟି, ଏବଂ ସେ ନଦୀ ପାଣିରେ ପଡ଼ିକି ଭାସିକି ପଳେଇଲା। ଯେଉଁ ସଦ୍ୟଜାତ ଶିଶୁକୁ ଦେଖି ଏ ଭରତଙ୍କର ତା ପ୍ରତି ଗୋଟେ ମାନେ ଦୟାଭାବ ଆସେ, ଯେହେତୁ ଦୟାଭାବ ଗୋଟେ ହେଉଛି ମାନେ ଗୁଡ଼ କ୍ୱାଲିଟି, ଭଗବାନଙ୍କର ଭକ୍ତମାନଙ୍କର ଯେଉଁମାନେ ଭକ୍ତି କରିବେ ତାଙ୍କ ଅନ୍ୟ ପ୍ରତି ଗୋଟେ ଦୟାଭାବ ଆସେ। କିନ୍ତୁ କଳିଯୁଗର ଲୋକମାନେ ଯେ ସାଧନା ଭଗବାନଙ୍କର ଏଇ ସାଧନଙ୍କ ଯେଉଁ ବିଧିକୁ ଫଲୋ ନ କରୁଥିବାରୁ କାହାର କାହା ପ୍ରତି ଦୟାଭାବ ନାହିଁ, କାରଣ ଦୟା ଗୋଟେ ଗୁଡ଼ କ୍ୱାଲିଟି ଆମ ଭିତରେ। ତେଣୁ ତାଙ୍କର ଯେଉଁ ଦୟାଭାବ ଆସିଯାଇଛି ସେ କ'ଣ କଲେ ନା ସେ ଯେଉଁ ସଦ୍ୟଜାତ ଶିଶୁଟିକୁ ଲାଳନ ପାଳନ କଲେ, ତ ଘାସ ପତ୍ର ଖାଇବ ବହୁତ ଯତ୍ନ ନେଲେ, ଧୀରେ ଧୀରେ ମୃଗୁଣୀ ବଢ଼ିବାକୁ କଲା। ତେଣୁ ସେ ବଢ଼ିବା ଭିତରେ ଏ ଭରତଙ୍କର ତା ପ୍ରତି ଗୋଟେ ଆଟାଚମେଣ୍ଟ ବଢ଼ିଲା, କିନ୍ତୁ ସେବା ମାଧ୍ୟମରେ ଗୋଟେ ଆଟାଚମେଣ୍ଟ ବଢ଼ିଲା। ଆମେ ଯେମିତି ଆମର ଶିଶୁମାନେ ଛୁଆମାନଙ୍କର ସେବା କରୁଥିବା ଛୋଟ ଦିନରୁ ତାକୁ ଆମେ ଲାଳନ ପାଳନ କରି ବଢ଼େଇ ପଢ଼ି ଯେହେତୁ ବଡ଼ କରୁଛେ, ତା ପ୍ରତି ଗୋଟେ ଆଟାଚମେଣ୍ଟ ବଢ଼ି ହୋଇଯାଉଛି। ସନ୍ଥ ଲୋକମାନେ ସେଭଳି ଭାବରେ ସିଏ ଭୌତିକ ସଂସାରରୁ